ଧାନ ଚାଷ କାମ ହେଲା ଆରମ୍ଭ। ଜୟ ଶ୍ରୀ ଜଗନ୍ନାଥ। ମୁଁ ନନ୍ଦିନୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ଚାଷ କାମ ତ ଏବେ ମାନେ ସବୁଆଡେ ତ ଆରମ୍ଭ ହେଇସାରିବଣି। ତ ଆମର ବି ଏପଟେ ମାନେ ଷ୍ଟାର୍ଟ ହେଇସାରିଲାଣି। ଟ୍ରାକ୍ଟର ଆସି ବିଲ ସବୁ ହଳ କରି କାଦୁଅ କରି ମାନେ ସେ ତାର ଯିବା ପରେ ଏଠି ଚାଷୀ ଭାଇ ମାନେ ତାଙ୍କର ତଳି ରୁଆ ଠାରୁ ଉପଡ଼ା ପର୍ଯ୍ୟନ୍ତ ମାନେ ସବୁ କାମ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଆମ ଅଣ୍ଡା ବଜା ତାଙ୍କ କାମରେ ବ୍ୟସ୍ତ। ମାନେ ଦେଖୁନ ସିଏ କାଦୁଅ ବିଲରେ ମାନେ ଆଣ୍ଠେଇ ପିଠେଇ ରାସ୍ତାରେ ସେ କଣ କରୁଛନ୍ତି। ଆଉ ଆମ ସାନ ମ୍ୟାଡାମ ବି ଭାଇ ମାନେ ତାଙ୍କ ସାଙ୍ଗରେ ସାମିଲ। ମାନେ କଣ କରୁଛନ୍ତି ନା ଏଇ ଯୋଉ କାଦୁଅ ବିଲରେ ଟିକି ଟିକି କଙ୍କଡା ଛୁଆ ଗୁରା ଅଛନ୍ତି। ତ ସେ କାଦୁଅ ବିଲରେ ପଶିକିନା ସେ ଯାଇକିନା ଧରୁଛନ୍ତି। ମାନେ ଟିକେ ବି ଡର ଭୟ ନାହିଁ କେମିତି ସେ ଯାଇକିନା ଧରୁଛନ୍ତି। ମାନେ ସେ ଏତେ ପାଗଳ ହେଇଯାଉଛନ୍ତି ମାନେ ମଜା ଲାଗୁଛି। ଆଉ ସବୁ ଛୋଟ ଛୋଟ ପିଲାମାନେ ଆସିକିନା ଏଇ ରାସ୍ତାରେ ଏଇଠି ମଜାମସ୍ତି ହଉଥିଲା ତାଙ୍କ ସହିତ ବହୁତ। ଆଉ ତାପରେ ଏଇଠି ଦେଖୁନ ଆମ ମନ ହୋଇ ମାନେ ସେ ଭାଇ ନାକ ସିଧା ଚାଲିଛି। ସିଏ ମାନେ ସେପଟକୁ କାହାକୁ ଅନେଇବାର ନାହିଁ କି ଏପଟକୁ ବି ଅନେଇବାର ନାହିଁ, ସିଧା ସିଧା ଚାଲିଛି ପୁରା। ଆଉ ଏବେ ତ ମାନେ ଧାନ ଚାଷ କାମ ଆରମ୍ଭ ହେଇଛି। ଯେତେବେଳେ ଧାନ ଗଛ ବଡ ହେଇଯିବ ସେତେବେଳେ ଏଇ ରାସ୍ତାର ଏପଟ ଆଉ ସେପଟ ମାନେ ବହୁତ ସୁନ୍ଦର ଦେଖାଯିବ। ଆମର ଏପଟେ ଏରିଆ ଟା ମାନେ ରାସ୍ତାଟା ହଉଛି ମଝିରେ, ତ ଏପାଖ ସେପାଖ ବିଲ, ସେଥିଲାଗି ଧାନ ଗଛ ବଡ ହେଲା ପରେ ସବୁଆଡୁ ପୁରା ସବୁଜ ସବୁଜ ଦେଖାଯାଏ। ଆଉ ରାସ୍ତାରେ ଆସି ଆମେ ମାନେ ଏମିତି ମଜାମସ୍ତି କରୁ। ତ ଆଜି ବି ଆସିକିନା ମଜାମସ୍ତି କରୁଥିଲୁ। ଆଉ ତ ରହିଲି, ଦେଖା ଗୋଟେ ନୂଆ